ଆପଣ ମାନେ କୋଉ କୋଉ ସବୁ ଅଞ୍ଚଳରୁ ଆସିଛନ୍ତି? ଛେଣ୍ଡିପଦାରୁ କେତେ ଜଣ? ପ୍ରାୟ ସମୟ ବହୁତ ଜଣ। ଅନୁଗୁଳରୁ? ଅନୁଗୁଳ ଏଇ ସହରରୁ ମାନେ ଏଇ ଜାଗାରୁ। ଢେଙ୍କାନାଳ ସାଇଡ଼ରୁ କିଏ ଆସିଛନ୍ତି? ସମ୍ବଲପୁର ସାଇଡ଼ରୁ କିଏ ଆସିଛନ୍ତି? ମାନେ ପାଖାପାଖି ଅଞ୍ଚଳରୁ ଅଛନ୍ତି। ଏଇ ପାଖାପାଖି ଅଞ୍ଚଳରେ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ବିରାଟ ବଡ଼ ଖଣି ଭଣ୍ଡାର, ବିରାଟ ବଡ଼ କୋଇଲା, ଯେକୌଣସି ଆପଣ ଦେଖନ୍ତୁ ଓଡ଼ିଶାରେ ଆମର ସବୁଦିନେ ବିରାଟ ବଡ଼ ଭଣ୍ଡାର ଆମ ଖାତାରେ ମହାପ୍ରଭୁ ଦେଇଛନ୍ତି। ଏଇସବୁ ଖଣିର ଆଗେ ମାଲିକ କିଏ ଥିଲେ? କିଏ ଥିଲେ? ପ୍ରାଇଭେଟ କେତେ ଜଣ ଲୋକମାନେ ଥିଲେ? କେତେ ଜଣ ପ୍ରାଇଭେଟ ଲୋକମାନେ ସମସ୍ତେ ବେନିଫିଟ ନେଇଯାଉଥିଲେ? ମୋଦିଜୀ ଆସିକି ସବୁ ପରିବର୍ତ୍ତନ କଲେ। 2015 ପରେ, 2015-14 ପରେ ଯେଉଁଭଳି ଭାବେ ଖଣି ବିଭାଗରେ ମାନ୍ୟବର ଯୋଶୀଜୀ ଡିଟେଲରେ କହିବେ, ଯେଉଁଭଳି ଭାବରେ ଖଣି ବିଭାଗରେ ସବୁ ପରିବର୍ତ୍ତନ କଲେ, ଆଜି ଓଡ଼ିଶା ଯାହା 5000 ଟଙ୍କା ମାତ୍ର ରୟାଲ୍ଟି ପାଉଥିଲା, ଆଜି ଓଡ଼ିଶାକୁ କେତେ ରୟାଲ୍ଟି ମିଳୁଛି? 50,000 କୋଟି ଟଙ୍କା। ସେ 50,000 କୋଟି ଟଙ୍କା ମୋଦିଜୀଙ୍କ କାରଣରେ ଓଡ଼ିଶା ଟ୍ରେଜରିକୁ ଆସୁଛି। ତାର କ'ଣ ଉପଯୋଗ? ସେ ପ୍ରଶ୍ନ ଆମେମାନେ ସମସ୍ତେ ପଚାରିବା କଥା। ଯେଉଁଭଳି ଭାବରେ ଆଜି ଏଇ କେନ୍ଦ୍ରୀୟ ବିଦ୍ୟାଳୟ ତିଆରି ହେଉଛି, ଯଦି DMF ର ପଇସାଟା ରାଜ୍ୟ ସରକାରଙ୍କ ପାଖରେ ଅଛି, ଭଲ ଭାବେ ବ୍ୟବହାରରେ ଆସେ, ଏଇଭଳି କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତ୍ୟେକ ଗାଁ ଗାଁକୁ ହେଇପାରେ, ଗୋଟେ ସୁନ୍ଦର ହସ୍ପିଟାଲ ଗାଁ ଗାଁରେ ହେଇପାରେ। DMF ରେ ମୋଦିଜୀ ଯେତେବେଳେ DMF କରିଥିଲେ, ଭାଇମାନେ ତାଙ୍କର ହୃଦୟରେ ସେଇ ଗାଁର ପରିବାର ଯାହାଙ୍କ ପ୍ରତି ତାଙ୍କର ସଦିଚ୍ଛା ଥିଲା, ପ୍ରତ୍ୟେକ ଗାଁ ଗାଁକୁ ସ୍କୁଲ ପହଞ୍ଚୁ, ଗାଁ ଗାଁକୁ ପାଣି ପହଞ୍ଚୁ, ଗାଁ ଗାଁକୁ ବିଜୁଳି ପହଞ୍ଚୁ, ଗାଁ ଗାଁରେ ହସ୍ପିଟାଲ ହଉ, ତାରି ପାଇଁ DMF କରିଥିଲେ। ଏତେ ସବୁ ପରିବର୍ତ୍ତନ ଆସିଲା, ସେଇଭଳି ପରିବର୍ତ୍ତନ ରେଲୱେରେ ବି ଆସିଲା। ଓଡ଼ିଶା ଭଳି ଏତେ ବିରାଟ ବଡ଼ ପ୍ରଦେଶ, ବିରାଟ ବଡ଼ ପ୍ରଦେଶ, 4.5 କୋଟି ଓଡ଼ିଆ ଭାଇମାନେ, ମାତ୍ର ମିଳୁଥିଲା 800 କେତେ ମିଳୁଥିଲା 800 କୋଟି। 800 କୋଟି ଏଡ଼େ ବଡ଼ ମାନେ ସମୁଦ୍ରରେ ସଂଖ୍ୟା।